ଆଜ୍ଞା ନମସ୍କାର। ମୁଇଁ ପଲେଆନି ଗୁରୁଙ୍କ ଠାନେ ଆମେ ଯେହେତୁ ଆମେ ପୁରୁଣା ଦୋସ୍ତି କେତେ ଦିନ ବି ଥିଲୁ ଆମେ ଆମେ ଆଜି 12-13 ବର୍ଷ ହେଲାନ ଗୁରୁଙ୍କ ଠାନେ ଅଛୁଁ। ଆର୍ ଫେର୍ ବି ଏଥେନକା ଗୁରୁଙ୍କ ପାଖେ ବି ମୁଇଁ ବି ଅଛେଁ। ଆଜି ମୁଇଁ ଗୁରୁ କହିଦେଲି ଯେ ଆଇଥିନି ବି ଆର୍ ଗୁରୁଙ୍କ ପାଖେ ଅଛେଁ। ଆର୍ ଆମର୍ ଧମାକା ଏସୁର ବର୍ଷ କେନ୍ତା ହବା ଯେ ଆଜ୍ଞା ମାନେ ଦେଖବେ। আর নমস্কার আজ্ঞা মানে গুরুকে মুই নমস্কার ଠିକ୍ ଅଛେ ନୂଆ ନୂଆ ଗୀତରେ ଆମେ କମ୍ପୋଜ କର୍ମୁ ନୂଆ ନୂଆ ଗୀତରେ ମୁଇଁ ତ ଭାବର ମୁଇଁ ଭକ୍ତିର ମୁଇଁ ଭକ୍ତର ଭାବେ ବନ୍ଧା আচ্ছা আচ্ছা ମୁଇଁ ତ ଭାବର ମୁଇଁ ଭକ୍ତିର ମୁଇଁ ଭକ୍ତର ଭାବେ ବନ୍ଧା ছাড়ি দে ଭାବର କତି କେ ତାହା ଜାଣନ୍ତି আচ্ছা ଭାବର ଭକତି କେ ତାହା ଜାଣନ୍ତି ছাড়ি দে ଏକାମ୍ର ଜାଣିଛି ଗୁମାନି ରାଧା বাবু রে ମୁଇଁ ତ ଭାବର হ্যাঁ ମୁଇଁ ଭକ୍ତିର হ্যাঁ ମୁଇଁ ଭକ୍ତର ଭାବେ ବନ୍ଧା ধন ତ ତେଣୁକରି ଏ ବର୍ଷ ନିଶ୍ଚିତ ରୂପେ ନୂଆ ନୂଆ ଗୀତ ଶୁଣାମୁ ଦର୍ଶକ ବନ୍ଧୁ বেশ ଆର୍ ମୋର ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟକେ ଦେଖବାର୍ ଲାଗି ଯଦି ଆପଣମାନେ ପାଇବେ ତ ମୋର ନମ୍ବରରେ କଣ୍ଟାକ୍ଟ କରିବେ ମୋର ନମ୍ବର ହେଉଛି 9556114806 এই ନମ୍ବରରେ କଣ୍ଟାକ୍ଟ କଲେ ସୁରେଶ୍ୱରୀ ପାର୍ଟ 2 ଏବଂ ସୁରେଶ୍ୱରୀ ମହିଳା ଦଣ୍ଡ ଏବଂ ସୁରେଶ୍ୱରୀ ଦଣ୍ଡ ବି ଆପଣମାନେ ଦେଖିପାରିବେ। ଆଉ ଥରେ ମୋର ନମ୍ବର କହି ରଖୁଛେ ଯେ 9556114806। ନମସ୍କାର ଦର୍ଶକ ବନ୍ଧୁ। ହେଲା ଗୋଟେ ହେଲା हाँ मुई मूल कर देबे তুমি মাইক ধরে তেল দিব चलो क्या हो बोर्ड फ्रेम सब